ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରି କଲେ ଆଉ ତିନୋଟି ନୂଆ ଯୋଜନା, ଯାହାକି ଏଇ ତିନୋଟି ଯୋଜନାର ଲାଭ ଜୁନ 9 ତାରିଖ ପରେ ଆପଣଙ୍କୁ ମିଳିବ। ଏନେଇ ମଧ୍ୟ ଭିକେ ପାଣ୍ଡିଆନ ସୂଚନା ଜାରି କରିଛନ୍ତି। ତେବେ ଆସନ୍ତୁ କଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଜୁନ 9 ତାରିଖ ପରେ ତିନୋଟି ଶପଥ ନେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଜୁନ 9 ତାରିଖ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ତିନୋଟି ଦସ୍ତଖତ କରିବେ। ଏନେଇ ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ପ୍ରଥମରେ ମାଗଣା ବିଦ୍ୟୁତ ବିଲ୍ ଉପରେ ଦସ୍ତଖତ କରିବେ। ଜୁଲାଇ ଠାରୁ ଆଉ ବିଜୁଳି କଞ୍ଜ୍ୟୁମରଙ୍କ ଘରକୁ ବିଦ୍ୟୁତ ବିଲ୍ ଆସିବ ନାହିଁ। ଦ୍ୱିତୀୟରେ ବିଏସକେୱାଇ କାର୍ଡ ଯୋଜନା, ଯେଉଁଥିରେ ବାକି ରହିଯାଇଥିବା ପ୍ରତି ପରିବାରଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯିବ। ତୃତୀୟରେ ଦସ୍ତଖତ କରି ମିଶନ ଶକ୍ତି ମାଙ୍କର ବହୁ ଦିନର ଇଚ୍ଛାକୁ ପୂରଣ କରିବେ। ଅର୍ଥାତ୍ ପାଣ୍ଡିଆନ କହିଛନ୍ତି, ମିଶନ ଶକ୍ତି ମାଙ୍କର ଦାବି ଥିଲା ସେମାନଙ୍କୁ ଭତ୍ତା ମିଳୁ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ 9 ତାରିଖରେ ଶପଥ ନେବା ପରେ ସେମାନଙ୍କର ଏହି ଇଚ୍ଛା ପୂରଣ କରିବେ। ତେବେ ମିଶନ ଶକ୍ତିର ମା ମାନଙ୍କୁ 60 ବର୍ଷ ପରେ ପେନସନ ମିଳିବ ବୋଲି ପ୍ରଚାର ମଞ୍ଚ ଉପରୁ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ତେବେ ତିନୋଟି ନୂଆ ଯୋଜନା 9 ତାରିଖ ପରେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡି ସରକାର ପୁଣି ଆଉ ଥରେ ସରକାରକୁ ଆସେ, ତେବେ ଜୁନ 9 ପରେ ଆପଣଙ୍କୁ ମଧ୍ୟ ଏହି ତିନୋଟି ଯୋଜନାର ସୁବିଧା ମଧ୍ୟ ମିଳିପାରିବ। Bureau report, Odisha news.